ବସ୍ତି ଭିତରେ ରାସ୍ତା ନିର୍ମାଣକୁ ନେଇ ବିବାଦ। ରାସ୍ତାକୁ ଓହ୍ଲାଇ ବସ୍ତି ବାସିନ୍ଦାଙ୍କ ପ୍ରତିବାଦ। ପ୍ରତିପତ୍ତିଶାଳୀଙ୍କ ଜମି ବଞ୍ଚାଇବାକୁ ଷଡ଼ଯନ୍ତ୍ର। ପାୱାରଫୁଲ ଲୋକଙ୍କ ପାଇଁ ବସ୍ତି ବାସିନ୍ଦାଙ୍କୁ ହଇରାଣ। ଜଙ୍ଗଲ ଜମିରେ ରହିଥିବା ବସ୍ତିରେ ଜୋର ଜବରଦସ୍ତ ରାସ୍ତା ନିର୍ମାଣ, ଯାହାକୁ ନେଇ ତାତିଲେ ବସ୍ତି ବାସିନ୍ଦା। ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ସହ ପ୍ରତିବାଦ କରିଛନ୍ତି। ପୂର୍ବରୁ ରେଳ ବିହାର ପଛପଟୁ ଓମେନ୍ସ ପଲିଟେକ୍ନିକ୍ ଦେଇ ଏକାମ୍ର କାନନ ଗେଟ୍କୁ ରାସ୍ତା ସର୍ଭେ କରାଯାଇଥିଲା। ମାତ୍ର ଶାସକ ଦଳର ବିଧାୟକ ଅମର ଶତପଥୀ, ପୂର୍ବତନ ବିଧାୟକ କଳ୍ପତରୁ ଦାସ ଏବଂ ଅନ୍ୟ ପ୍ରତିପତ୍ତିଶାଳୀ ଲୋକଙ୍କୁ ବଞ୍ଚାଇବା ପାଇଁ ଏବେ ଏହି ବସ୍ତି ମଧ୍ୟ ଦେଇ ରାସ୍ତା ନିର୍ମାଣ କରୁଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ବିଡିଏ ଏବଂ ବିଏମ୍ସି ପକ୍ଷରୁ ଫେବୃଆରୀ 16ରୁ ବୁଲ୍ଡୋଜର ଲଗାଇ 200 ଫୁଟ ରାସ୍ତା କାମ ଆରମ୍ଭ କରାଯାଇଛି। ଏହାକୁ ବସ୍ତି ବାସିନ୍ଦା ବିରୋଧ କରିବା ସହ ଆଗାମୀ ନିର୍ବାଚନରେ ଏହାର ଜବାବ ଦେବେ ବୋଲି କହିଛନ୍ତି। ବର୍ତ୍ତମାନ ଲକ୍ଷ୍ମୀପୁର ସାନ୍ତାଳ ବସ୍ତି ଠାରୁ ଆରମ୍ଭ କରି ଆମର ଯେଉଁ କନ୍ଧସାହି ପର୍ଯ୍ୟନ୍ତ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ୟା ପରେ ହାତିଆଶୁଣୀ ନଗର ଠାରୁ ଆରମ୍ଭ କରି ସ୍ୱାଧୀନ ନଗର ପର୍ଯ୍ୟନ୍ତ ଏବଂ ତା ଭିତରେ ଆଦିବାସୀ ଗାଁ ଏବଂ ଅନ୍ୟାନ୍ୟ 7 ଗୋଟି ବସ୍ତିକୁ ଉଚ୍ଛେଦ କରିବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି, ୟାକୁ ତୀବ୍ର ଭାବରେ ବିରୋଧ କରିକି ସରକାର ଯେଉଁ ଷଡ଼ଯନ୍ତ୍ରମୂଳକ ଭାବେ ଚକ୍ରାନ୍ତ କରିକି ସାଲିଆସାହି ବସ୍ତି ଉଚ୍ଛେଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏହାର ପ୍ରତିବାଦରେ ଆଜି ସାଲିଆସାହିର ସମସ୍ତ ବସ୍ତି ବାସିନ୍ଦା ସାଲିଆସାହି ଆଞ୍ଚଳିକ କମିଟି ନେତୃତ୍ୱରେ ଏକତାବଦ୍ଧ ହୋଇ ପ୍ରତିବାଦ କରୁଛନ୍ତି। ଏବଂ ଆମର ମୁଖ୍ୟ ଦାବି ହେଉଛି ଯେ ସାଲିଆସାହି ଏକ ଜଙ୍ଗଲ ଜମି ଉପରେ ଅଛି ଏବଂ ଜଙ୍ଗଲ ଜମିରେ 2006 ମସିହାରେ ଯେଉଁ ଆଇନ ଅଛି, 2012 ମସିହାରେ ଯେଉଁ ସଂଶୋଧନ ହେଇଛି ଯେ ଜଙ୍ଗଲ ଜମିରେ ଯେଉଁ ବାସିନ୍ଦାମାନେ ରହୁଛନ୍ତି, ଯେଉଁ ଆଦିବାସୀ ଏବଂ ଅନ୍ୟାନ୍ୟ ଅଧିବାସୀ, ସେମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ଯୋଗାଇ ଦେବା ପାଇଁ ଆଇନ ଅଛି। ଅଙ୍କା ବଙ୍କା ରାସ୍ତା ନିର୍ମାଣ କରି ରାଜ୍ୟ ସରକାର ବସ୍ତି ଭାଙ୍ଗିବାକୁ ଚେଷ୍ଟା କରୁଥିବା ବସ୍ତି ବାସିନ୍ଦା କହିଛନ୍ତି। ପୂର୍ବରୁ ମଧ୍ୟ ବିଭିନ୍ନ ଆଳ ଦେଖାଇ ଏଭଳି ଚେଷ୍ଟା କରାଯାଇଛି। ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଭାବେ ଅବସ୍ଥାପିତ ନକରି ବସ୍ତି ଭାଙ୍ଗିବାକୁ ଚେଷ୍ଟା କଲେ ତାହା କରାଇବାକୁ ଦିଆଯିବନି ବୋଲି ବସ୍ତି ବାସିନ୍ଦା କହିଛନ୍ତି। ସେପଟେ ବିଧାୟକ ଅମର ଶତପଥୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଏଠି ଯଦି ଗୋଟେ କଲେଜ ଅଛି, ଇନ୍ଦିରା ଗାନ୍ଧୀ ଫାର୍ମାସି କଲେଜ, ତା ପଇସାରେ ତାକୁ ବଞ୍ଚାଇବା ପାଇଁ ଏବଂ 2 ଜଣ ସାମ୍ନାରେ ଯେଉଁ ଅଛନ୍ତି, ଯେଉଁଠି ରାସ୍ତା ସଂଯୋଗ କରୁଛି, ଅମର ଶତପଥୀ ଏବଂ କଳ୍ପରୁତରୁ ଦାସଙ୍କର ଜମି ଅଛି, ତାକୁ ବଞ୍ଚାଇବା ପାଇଁ, ତାକୁ ବ୍ୟବସାୟିକ ଅନୁଷ୍ଠାନରେ ତାକୁ ପରିଣତ କରିବା ପାଇଁ ଏ ଯେଉଁ ବସ୍ତି ଭିତରେ ରାସ୍ତା ନେଉଛନ୍ତି, ନହେଲେ କିଛି ଆବଶ୍ୟକତା ନାହିଁ ବସ୍ତି ଭିତରେ ରାସ୍ତା। ଯଦି ଏମିତି ଜବରଦସ୍ତ ପୁଣି ଚେଷ୍ଟା କରିବେ ପୋଲିସ ଫୋର୍ସ ଲଗାଇକି, ତାହେଲେ ସାଲିଆ ସାହି ବସ୍ତି ବାସିନ୍ଦା ବିଲକୁଲ ତାକୁ ବରଦାସ୍ତ କରିବେ ନାହିଁ, ସଂଘର୍ଷ କରିବେ, ସଂଗ୍ରାମ କରିବେ, ଏଇ ଜାଗାରେ ଅଧିକାର ପାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ସେ ରାସ୍ତା ପାଇଁ ବୋଲି ବସ୍ତି ଭାଙ୍ଗିବା କଥା କହୁଛନ୍ତି, କିନ୍ତୁ ରାସ୍ତାର ଯେଉଁ ମୂଳ ପ୍ଲାନ୍ ଥିଲା, ସେ ପ୍ଲାନ୍ ଅନୁସାରେ ଏହି ସାଲିଆସାହିକୁ ଲାଗିକି ଯେଉଁ ଜଙ୍ଗଲ ଜମି ଅଛି, ଚନ୍ଦକା ଜଙ୍ଗଲ ଜମି ଅଛି, ସେ ଜଙ୍ଗଲ ଜମି କଡ଼େ କଡ଼େ ସେ ରାସ୍ତା ଯିବା କଥା। କିନ୍ତୁ ଏଠି ଯେଉଁ କିଛି ପ୍ରଭାବଶାଳୀ ରାଜନେତା ଯେଉଁମାନେ ବଡ଼ ବଡ଼ ଜମି ଏଇଠି ଦଖଲ କରିଛନ୍ତି ବା ସେମାନଙ୍କ ନାଁରେ କରେଇ ନେଇଛନ୍ତି, ସେଇମାନଙ୍କ ଜମିକୁ ସୁରକ୍ଷା ଦେବା ପାଇଁ ସେଇମାନଙ୍କ ଜମିକୁ ଛାଡ଼ିକି ବସ୍ତି ବାସିନ୍ଦାଙ୍କୁ ବଳପୂର୍ବକ ଉଚ୍ଛେଦ କରିକି ବା ଷଡ଼ଯନ୍ତ୍ର କରିକି ଉଚ୍ଛେଦ କରିକି ସେ ଜମିକୁ ନେବା ପାଇଁ ଉଦ୍ୟମ କରୁଛନ୍ତି, ଆମେ ଏହାର ତୀବ୍ର ପ୍ରତିବାଦ କରୁଛୁ। ବସ୍ତି ବାସିନ୍ଦାଙ୍କ ଦୁଃଖ ଶୁଣିବା ପରିବର୍ତ୍ତେ ବଡ଼ ବଡ଼ିଆଙ୍କ ପାଇଁ ଗରିବ ଅସହାୟଙ୍କୁ ହଇରାଣ କରାଯାଉଛି, ଆଉ ଅଭିଯୋଗ କଲେ ବି କାହାରି କାନରେ ପଡ଼ୁନି ଗୁହାରି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।